ମୁଁ ତାକୁ ବଞ୍ଚିବାକୁ ଚିନ୍ତା କଲି, କିନ୍ତୁ ଡର ମାଡ଼ିଲା। ସେ ଯେଉଁ ଭଳିଆ ମୁଷଳ ଶକ୍ତିଶାଳୀ ଯୁବକ ଥିଲେ, ମୋ ଗାଡ଼ି ଭାଙ୍ଗିଦେବେ ବୋଲି ମୁଁ ସାହସ ପାଇଲାନି। କିନ୍ତୁ ତାର ଦିନ ମୁଁ ଆସି ଦେଖିଲା ବେଳକୁ ସେଇ ଛକ ପାଖାପାଖି ସେ ଝିଅଟି ମୁହଁରେ କପଡ଼ା ଗୁରି ଠିଆ ହେଇଛି, ଏବଂ ସେ ଚାରିଜଣ ପୁଅ ଆଉ ଗୋଟେ ଝିଅଟା ଠିଆ ହେଇକି ତାକୁ କ'ଣ କରୁଛନ୍ତି। ଗୋଟେ ଥର ଆମର ରଘୁନାଥପୁର ବଡ଼ ବ୍ରିଜ୍ ଏପଟେ ମାଲୁଆ ହୋଟେଲ୍ ଅଛି, ସେ ମାଲୁଆ ହୋଟେଲ୍ ପାଖରୁ ଚାରିଜଣ ପୁଅ ଗୋଟେ ଝିଅ ଏବଂ ତା ସହିତ ଗୋଟେ କୋମଳମତୀ ଝିଅକୁ ଆଣିଲେ। ମୋତେ କହିଲେ ପଟିଆ ଛାଡ଼ିଦେବ, ମୁଁ କହିଲି ହଁ 90 ଟଙ୍କା ନେବି। ସେଇଠୁ ମୋତେ ଆଣିକରି ନେଇକରି ଗଲେ ସେ ପଥର ଗାଡ଼ିଆ ଆଡ଼େ, ଏଠୁ କିଟ୍ ଉପରୁ ସେ ଯେଉଁ ମଦ ଦୋକାନ ଅଛି ସେଠୁ ଗୋଟେ କ୍ୱାଟ୍ କିଣିଲେ। ମୁଁ କହିଲି ସେ ଝିଅଟାକୁ ନିଶ୍ଚିନ୍ତ ଏମାନେ ବରବାଦ କରିବେ ବୋଲି ଚିନ୍ତାଧାରା, ତେଣୁ ମୁଁ ତାକୁ ବଞ୍ଚିବାକୁ ଚିନ୍ତା କଲି, କିନ୍ତୁ ଡର ମାଡ଼ିଲା। ସେ ଯେଉଁ ଭଳିଆ ମୁଷଳ ଶକ୍ତିଶାଳୀ ଯୁବକ ଥିଲେ, ମୋ ଗାଡ଼ି ଭାଙ୍ଗିଦେବେ ବୋଲି ମୁଁ ସାହସ ପାଇଲାନି। କିନ୍ତୁ ତାର ଦିନ ମୁଁ ଆସି ଦେଖିଲା ବେଳକୁ ସେଇ ଛକ ପାଖାପାଖି ସେ ଝିଅଟି ମୁହଁରେ କପଡ଼ା ଗୁରି ଠିଆ ହେଇଛି, ଏବଂ ସେ ଚାରିଜଣ ପୁଅ ଆଉ ଗୋଟେ ଝିଅଟା ଠିଆ ହେଇକି ତାକୁ କ'ଣ କରୁଛନ୍ତି। ମାନେ ଯେଉଁଭଳି ସେ ମୁହଁ ଗୁରେଇକି ଠିଆ ହେଇଛି, ମୁଁ ଜାଣିନି, ନିଶ୍ଚିନ୍ତ ଏହାକୁ ବ୍ଲାକ୍ମେଲିଂ କରୁଛନ୍ତି, ଏବଂ ପର ମୁହୂର୍ତ୍ତରେ ତା ପାଇଁକି ସେ ନିଶ୍ଚିନ୍ତ ଖରାପ ନିଶ୍ଚିନ୍ତ ଜୀବନ ବର୍ବାଦ ହେଇଥିବ। ଏବଂ ପଥର ଗାଡ଼ିଆ ପାଖରେ ଯେଉଁ ନୂଆ ରୋଡ଼ ହୋଇଛି, ଯେଉଁ ଅନ୍ଧାରିଆ ରାସ୍ତା, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସେଠି ପୁଅ ଝିଅମାନେ ନିଶା ସେବନ କରୁଛନ୍ତି। ଉତ୍କଳ ହସ୍ପିଟାଲ ଗଲାବେଳକୁ ଆଜ୍ଞା, ସେ ଯେଉଁ ଡାହାଣ ପଟେ ଯେଉଁ ପାହାଡ଼ ଉପରେ ହେଇଛି ବସିଲା ଭଳି ଥାକ, ତା ଉପରେ ସବୁ ପୁଅ ଝିଅ ସବୁଦିନ ସନ୍ଧ୍ୟାବେଳେ ଆପଣ ଯାଇ ଦେଖନ୍ତୁ, ତାକୁ ବି ସେଠି ନିଶାଗ୍ରସ୍ତ ସବୁ ଯୁବକ ଯୁବତୀମାନେ କରୁଛନ୍ତି। ପ୍ରଶାସନ ନଜରରେ କ'ଣ ଆସୁନି, PCR ଭ୍ୟାନ୍ ବୁଲୁଛି, ଏତେ କ'ଣ ସେମାନେ ଦେଖିପାରୁନାହାନ୍ତି, ତେଣୁକରି କ'ଣ କରୁଛନ୍ତି ପୁଲିସ ପ୍ରଶାସନ। ମୋ ଉପରେ କେସ୍ ହୋଇଗଲେ ମୋର ଦୁଃଖ ନାହିଁ, ମୁଁ ସେଥିପାଇଁ ଭୟ କରୁନି, କିନ୍ତୁ ଏ କୋମଳମତୀ ପିଲାମାନଙ୍କର ଜୀବନ ନଷ୍ଟ ହୋଇଯାଉଛି, ଆକୁ ଦେଖିବା ବି ବହୁତ ବଡ଼ ପାପ, ଆକୁ ଦେଖିବା ବି ନିଜର, ଯଦି ଆମେ ଗୋଟେ ଭୀରୁ ହେବା ସିଏ ବି ଗୋଟେ ପାପ, ତେଣୁ ସମାଜକୁ ମୁଁ ନିବେଦନ କରୁଛି, ସମସ୍ତେ ସଚେତନ ହୁଅନ୍ତୁ, ଆପଣ ଭାବନ୍ତୁ ସମାଜ ପରିବର୍ତ୍ତନ ହୋଇଯିବ।